ଆମର ଆମର ଇଲେକ୍ସନ୍ ଅବଜର୍ଭର ନାଁ ଏବେ ଘୋଷଣା ହେଇଛି, ଏବେ ଆପଣ ପାଇବେ ତାଲିକା। ଇଲେକ୍ସନ୍ ଅବଜର୍ଭର ନାଁ ଦୁଇ ଦିନ ଭିତରେ ସେମାନେ ଯାଇ ସ୍ଥାନୀୟ ସ୍ତରରେ ପରାମର୍ଶ କରି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ନାମ ସାଂସଦ ଏବଂ ବିଧାୟକ ତାଲିକା ଦେବେ। ଛଅ ତାରିଖ ଦିନ ଏଠି ନିର୍ବାଚନ କମିଟି ବସିବ ଆମ ପାର୍ଟି ଅଫିସରେ। ନିର୍ବାଚନ କମିଟିର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଦିଲ୍ଲୀ ଦେବୁ, କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦୁଇ ଦିନ ଅଛି। ତେଣୁ ନେକ୍ସଟ ଯେତେବେଳେ ଦେଲା ପରେ ଯେଉଁ ପାର୍ଲାମେଣ୍ଟ ପାର୍ଟି ବସିବ ସେଥିରେ ଓଡ଼ିଶାର ଯେଉଁ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ଘୋଷଣା। କଂଗ୍ରେସ ବାଲାଙ୍କୁ ପଚାର ସେମାନେ କେଉଁଠି, କଂଗ୍ରେସ ଦଳରେ କଂଗ୍ରେସ ଦଳ ଅଫିସରେ ମେଣ୍ଟ ହେବ କି, କେଉଁଠି ମେଣ୍ଟ ହେବ, କଂଗ୍ରେସ ଦଳ ଅଫିସରେ ମେଣ୍ଟ ହେବ କି ବିଜେପିର। ଦିଆହେଇଛି ଆଦିବାସୀ ହରିଜନ ଦଳିତ ଆଦିବାସୀ ସବୁ ଦିଆହେଇଛି, ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି, ପଛୁଆ ବର୍ଗକୁ ଗୁରୁତ୍ୱ ଦିଆହେଇଛି, ସବୁ ଜାଗାରେ ହେବ, ସାରା ଭାରତ ବର୍ଷରେ ଗୋଟିଏ ଆଧାର ଭାରତୀୟ ଜନତା ସର୍ବ ସମସ୍ତଙ୍କୁ ସମାଜର ସବୁ ବର୍ଗର ଲୋକଙ୍କୁ ପ୍ରତିନିଧିତ୍ୱ କରେଇବ। ତାହେଲେ ସବୁ ବର୍ଗର ପ୍ରତିନିଧିତ୍ୱ ହେଲେ ନେତୃତ୍ୱ ବଢ଼ିଲେ ସେ ବର୍ଗର ସମସ୍ୟାର ସମାଧାନ ହେବ ଏବଂ ତାଙ୍କ ମୌଳିକ ସମସ୍ୟା ଯେଉଁ ଅଛି ତାଙ୍କ ଅବଗତ ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଯେତେ ଆମେ ଯେତେ ମିଟିଂ କରୁଛୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ ହେବ। ବିଧାନସଭା ପାଇଁ ସମସ୍ତ ଅବଜର୍ଭର ନିଯୁକ୍ତି ଏବେ ଆମକୁ ଅବଜର୍ଭର ନିଯୁକ୍ତି ଆମେ କଲୁ ଆଜି, ସେମାନେ ଯିବେ ଏବଂ ସେମାନେ ଆମର ସ୍ଥାନୀୟ ସାଂସଦ ବିଧାୟକ ସେଠିକାର ସର୍ବନିମ୍ନ ନେତା ସିନିୟର ଲିଡର ସମସ୍ତ ପରାମର୍ଶ କରିବେ। ଗୋଟେ ପାର୍ଲାମେଣ୍ଟରେ 70-80 ଲୋକଙ୍କ ପରାମର୍ଶ କରିବେ, ସେମାନେ ଦୁଇ ଦିନ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ 6 ତାରିଖ ଦିନ ନିର୍ବାଚନ କମିଟିରେ ଅନୁମୋଦନ କରିବୁ, ତାପରେ ପାର୍ଲାମେଣ୍ଟ ପାର୍ଟିରେ ଦିଲ୍ଲୀରେ ତାକୁ ନିଷ୍ପତ୍ତି। କିଏ କରୁଛି ଚର୍ଚ୍ଚା, ତୁମେ କରୁଛ ଚର୍ଚ୍ଚା, ତୁମେ ବନ୍ଦ ଯୋଉଦିନ କରିବ ବନ୍ଦ ହେଇଯିବ, ତୁମେ ଚର୍ଚ୍ଚା କରୁଛ, କେହି କରୁଛ, କିଛି କେହି କରୁନାହାନ୍ତି, ସମସ୍ତେ ଲାଗିଛନ୍ତି କାମରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।